ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କଣ ଆପଣ ମାନେ ଜାଣନ୍ତି କି ନୟାଗଡ଼ ଫତେଗଡ଼ର ଏଇ ଗିରି ଗୋବର୍ଦ୍ଧନ ପର୍ବତ ଉପରେ ପ୍ରଭୁ ଶ୍ରୀରାମ କାହିଁକି ଅବସ୍ଥାନ କରିଛନ୍ତି? ସେ କଥା ମୁଁ ବି ଜାଣିନି। ତାହେଲେ ଚାଲନ୍ତୁ ଜାଣିବା ଏଠିକାର ମୁଖ୍ୟ ପୂଜାରୀ ବା ନନା ଯିଏ ଅଛନ୍ତି, ତାଙ୍କ ମୁହଁରୁ ଏହି ମନ୍ଦିର ବିଷୟରେ ପଦେ। ଭବାବ୍ଧି ପୋତଂ ଭରତାଗ୍ରଜଂ ତଂ ଭକ୍ତି ପ୍ରିୟଂ ଭାନୁକୁଳ ପ୍ରଦୀପଂ ଭୂତ ତ୍ରିନାଥଂ ଭୁବନାଧିପତ୍ୟଂ ନମାମି ରୋମ ରାମଂ ଭବରୋଗ ବୈଦ୍ୟಂ। ଯେ ଭବାବ୍ଧି ପୋତଂ ଭରତାଗ୍ରଜଂ ତଂ, ଭବସାଗରରୁ ପାରିବା ପାଇଁ ଯେ ଏକମାତ୍ର ନୌକା ସଦୃଶ, ଯାହାଙ୍କର ଶ୍ରୀଚରଣ ଏକମାତ୍ର ନୌକା ସଦୃଶ, ଏଇ କଳି ହତ ସଂସାରରୁ ମଣିଷକୁ ପାରି କରିବା ପାଇଁ, ଭବସାଗରରୁ ପାରି କରିବା ପାଇଁ ଯେ ଏକମାତ୍ର ନାବିକ ଭଗବାନ ପରମବ୍ରହ୍ମ ରାମ, ସେ ସଂସାରର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଭଗବାନଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରାର୍ଥନା। ଆପଣମାନେ ଯେ ଦେଖୁଛନ୍ତି, ଏଠି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ର ଗିରି ଗୋବର୍ଦ୍ଧନ ପାହାଡ ଉପରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ନବନିର୍ମିତ ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ଏହା 2017 ମସିହାରୁ ଏହାର ଶୁଭ କାର୍ଯ୍ୟ ଆରମ୍ଭ ହେଇଥିଲା। 2017ରୁ 24 ମସିହା ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ, 7 ବର୍ଷ ଧରି ଏହାର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏଥିରେ ଆମ ନୟାଗଡ଼ର ଭଲ ଶିଳ୍ପୀ କାରିଗର ମାନେ ବଉଳମାଳା ପଥରରେ ମନ୍ଦିରକୁ ନିର୍ମାଣ କରିଛନ୍ତି। ଏବଂ ବିଶେଷ କରି ଅଯୋଧ୍ୟାରେ ସାରା ଭାରତ ବର୍ଷରେ ଯେତେବେଳେ ଉତ୍ସବ ଚାଲିଥିଲା, ଭଗବାନ ରାମଙ୍କର ମନ୍ଦିର ପ୍ରତିଷ୍ଠା, ଅଯୋଧ୍ୟା ତୀର୍ଥଭୂମି ଅଯୋଧ୍ୟାରେ ଯୋଉ ଜାନୁଆରୀ 22, 2024 ମସିହାରେ ପ୍ରତିଷ୍ଠା ହେଇଥିଲା, ବିଶେଷ କରି ସେଇ ଜାନୁଆରୀ 22, 2024 ମସିହା ଜାନୁଆରୀ 22, ସେଇ ଏକା ତାରିଖ ଦିନ ଏଠାରେ ଓଡିଶାର ଏଇ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ସାରା ଭାରତ ବର୍ଷରେ ମୁନି, ଋଷି, ବ୍ରାହ୍ମଣ, ସନ୍ଥ ତଥା ସମସ୍ତ ଜନସାଧାରଣଙ୍କର ମୁଖରେ ଏହାକୁ ଦ୍ୱିତୀୟ ଅଯୋଧ୍ୟା ଭାବରେ ଏହା ପରିଗଣିତ ହେଇଛି। ତେଣୁ ଏକ ସମୟରେ ସେଇ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ସମୟରେ ଓଡିଶାର ଇଏ ହଉଛି ଦ୍ୱିତୀୟ ଅଯୋଧ୍ୟା। ଏଥିକୁ କେବଳ ଓଡିଶାର ନୁହଁ, ଭାରତ ବର୍ଷର ବିଭିନ୍ନ ରାଜ୍ୟରୁ ଏକ ଅସଂଖ୍ୟ ଶ୍ରଦ୍ଧାଳୁ ଏଠିକି ପ୍ରତ୍ୟହ ଭଗବାନଙ୍କର ଦିବ୍ୟ ଦର୍ଶନ ଲାଭ କରିବାକୁ ଆସୁଛନ୍ତି। ଭଗବାନ ରାମ, ପ୍ରଭୁ ମା ଜାନକୀ ମହାରାଣୀ ସୀତା, ବୀର ଲକ୍ଷ୍ମଣ ଏବଂ ଭକ୍ତରାଜ ହନୁମାନଙ୍କର ଦିବ୍ୟ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଏହା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଭୁ ଗଣେଶ, ପ୍ରଭୁ ଶଙ୍କର ଭଗବାନ, ସୂର୍ଯ୍ୟ ନାରାୟଣ ଏବଂ ହନୁମାନଜୀଙ୍କର ମନ୍ଦିର ମଧ୍ୟ ଏଠି ପୂଜା ପାଉଛନ୍ତି। ଏବଂ ମନ୍ଦିରର କାଳକ୍ରମେ ଏଠାରେ ଆଗରୁ ପାହାଡ ଥିଲା, କେବଳ ଗିରି ଗୋବର୍ଦ୍ଧନ କୁ ଏଠାରେ ପୂଜା ହଉଥିଲା। ଯେହେତୁ ଫତେଗଡ ଆମ ଗାଁ ଏକ ମଫସଲ ଗାଁ, ଏଠାରେ ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ଷା ବର୍ଷି ନହେଲେ ଏଠାରେ ଗୋବର୍ଦ୍ଧନ ଠାକୁରଙ୍କୁ ବର୍ଷକେ ଥରେ ହଉ ପଛେ ପୂଜା କଲେ ବର୍ଷା ହେଲେ ବର୍ଷା ହେବାର ସମ୍ଭାବନା ଥାଏ। ତେଣୁ ଲୋକମାନଙ୍କ ମନରେ ଏହି ପ୍ରଗାଢ ବିଶ୍ୱାସ ରହିଛି। ମୁଖ୍ୟତଃ ଶ୍ରୀରାମ ନବମୀର ବିଶେଷ କାର୍ଯ୍ୟକ୍ରମ ଭଗବାନଙ୍କର ମହା ଆଡମ୍ବରରେ ଦୀର୍ଘ 10 ଦିନ ଧରି, 9 ଦିନ ଧରି ଶ୍ରୀରାମ ଚରିତ ମାନସ ନବାନ୍ନ ପାରାୟଣ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ର ବ୍ୟବସ୍ଥା ରହିଛି। ଏହା ସହିତ ସନ୍ଧ୍ୟା 7 ଘଟିକା ସମୟରେ ଓଡିଶାର ପ୍ରଖ୍ୟାତ ପ୍ରବଚକ ମାନଙ୍କର, ସୁନାମଧନ୍ୟ ପ୍ରବଚକ ମାନଙ୍କର ସୁମଧୁର କଣ୍ଠରୁ ଭଗବାନଙ୍କର ଦିବ୍ୟ ଲୀଳା, ତାଙ୍କର ଦିବ୍ୟ ଯଶ, ଦିବ୍ୟ କୀର୍ତ୍ତି, ଭଗବାନଙ୍କର ଅପୂର୍ବ ଅପୂର୍ବ କୀର୍ତ୍ତି ତାଙ୍କର ସେ ଲୋକମାନଙ୍କୁ ଏଥିରେ ଅବଗାହିତ କରୁଛନ୍ତି। ସମସ୍ତେ ଭଗବାନଙ୍କ କଥା ଶ୍ରବଣ କରୁଛନ୍ତି, ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରୁଛନ୍ତି। ତେଣୁ ରାମଚରିତ ମାନସ ପାରାୟଣ ଏହି ମନ୍ଦିରର ବିଶେଷ ଆକର୍ଷଣ। ତଥା ପ୍ରତ୍ୟହ ଏଠାରେ ଦୀର୍ଘ ସକାଳୁ ସକାଳୁ ମା ପ୍ରଭୁଙ୍କର 5ଟାରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ପହଡ ଖୋଲା ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହୁଏ। ତା ସହିତ 6ଟାରେ ସାହାଣ ମେଲା, ବାଳଭୋଗ ସହିତ ଭଗବାନ ଦିବ୍ୟ ଆଳତୀ ଭକ୍ତ ମାନଙ୍କୁ ଦର୍ଶନ ଦିଅନ୍ତି। ତାପରେ 6ଟାରୁ ଏହାକୁ ହଜାର ହଜାର ଲୋକ ଭକ୍ତମାନେ ଭଗବାନଙ୍କର ଦର୍ଶନ ସାରି ଫେରନ୍ତି। ପୁଣି 12ଟା ବେଳେ ପ୍ରଭୁଙ୍କର ଶଙ୍ଖୁଡି ଭୋଗ ହୁଏ। ଶଙ୍ଖୁଡି ଭୋଗ ପରେ 12ଟାରୁ 2ଟା, ମଧ୍ୟାହ୍ନ 12ଟାରୁ 2ଟା ପର୍ଯ୍ୟନ୍ତ ମନ୍ଦିରର ପହଡ ପଡେ। ପୁନଶ୍ଚ 2ଟାରେ ଭଗବାନଙ୍କର ପୁନର୍ବାର ଆଳତୀ କରାଯାଇ, ପହଡ ଖୋଲା ଯାଇ ଭଗବାନଙ୍କର ଆଳତୀ କରାଯାଏ। ଭକ୍ତମାନଙ୍କର ପୁଣି ଦର୍ଶନ ଲାଗି ରହେ। ସନ୍ଧ୍ୟା 6ଟା ସମୟରେ ଏଠାରେ ଭଗବାନଙ୍କର ବିଶେଷ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ହୁଏ, ଯାହାକୁ ପ୍ରତ୍ୟହ ହଜାରରୁ ଅଧିକ ଲୋକ ଏଠି ରୁଣ୍ଡୀଭୂତ ହୋଇ ଭଗବାନଙ୍କର ସନ୍ଧ୍ୟା ଆଳତୀକୁ ଦର୍ଶନ କରନ୍ତି ଏବଂ ନିଜ ଜୀବନକୁ କୃତାର୍ଥ କରନ୍ତି। ତାପରେ ସନ୍ଧ୍ୟା 9 ଘଟିକା, ରାତ୍ର 9 ଘଟିକା ସମୟରେ ପୁନର୍ବାର ଶଙ୍ଖୁଡି ଭୋଗ କାର୍ଯ୍ୟକ୍ରମ ହୁଏ। ତାପରେ ଭଗବାନଙ୍କର ବଡ ସିଂହାର ବେଶ ହୁଅନ୍ତି ଏବଂ ପୁଣି ଶୟନ ଆରତି କରାଯାଏ। ତାପରେ ପ୍ରଭୁଙ୍କର ପହଡ ପଡେ ଏବଂ ସାତ ବାରରେ ସାତ ପ୍ରକାର ବେଶ ଭଗବାନ ସୁସଜ୍ଜିତ ହୁଅନ୍ତି। କାରଣ ଭଗବାନଙ୍କର ହଉଛି ଅଭିଷେକ ପ୍ରିୟ ହର, ହର ଆଭୂଷଣ ପ୍ରିୟ ବିଷ୍ଣୁ। ଭଗବାନ ବିଷ୍ଣୁ, ରାମ ହଉଛନ୍ତି ଭଗବାନ ବିଷ୍ଣୁ, ତାଙ୍କର ଆଭୂଷଣ ପ୍ରିୟ। ଭଗବାନ ବିଭିନ୍ନ ବିଭିନ୍ନ ବେଶରେ ସୁସଜ୍ଜିତ ହୁଅନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ହରେ ନାମ ହରେ ନାମ ହରେ ନାମୈବ କେବଳ, କଳୌ ନାସ୍ତେବ ନାସ୍ତେବ ଗସ୍ତେବ ଗତିରନ୍ୟଥା। ତେଣୁ ଭଗବାନ ମଣିଷ ଏ ଜୀବ ସଂସାରରୁ ସଂସାରକୁ ପାରି ହେବା ପାଇଁ, ନିଜର କଳିହତ ମାନବ କଳିକଳିଶ ସଂସାରରୁ ପାରି ହବା ପାଇଁ ଏକମାତ୍ର ଉପାୟ ହଉଛି ହରିନାମ, ରାମ ନାମ, କୃଷ୍ଣ ନାମ। ଏ ତୁଣ୍ଡରେ କୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କର ଦିବ୍ୟ ଦର୍ଶନ ଲାଭ କରିବେ। କାରଣ ଦର୍ଶନେ ପାପନାଶାୟ ପୁନର୍ଜନ୍ମ ନ ଲଭ୍ୟତେ। ଭଗବାନ ରାମଙ୍କର ଦର୍ଶନ କଲେ ଆଉ ମଣିଷ ପୂର୍ବ ପୁନର୍ଜନ୍ମ ପାଏନି, ଭବସାଗରରୁ ଉଦ୍ଧାର ହେଇଯାଏ, ନିର୍ବାଣ ପାଇଯାଏ। କାରଣ ଭଗବାନ ହଉଛନ୍ତି ମୁଖ୍ୟ ଦାତା। କାରଣ ଦାତା ବଳିଦାତା କର୍ଣ୍ଣଦାତା ଦାତା ଜିମୂତ ବାହନ ହରିଚନ୍ଦନ ଶିବି ଦାତା ମୁଖ୍ୟ ଦାତା ଜନାର୍ଦ୍ଦନ। ଯେତେ ଦାନ ଦାନୀ ଥିଲେ ବି ଜଗତରେ ମୁଖ୍ୟ ଦାତା ହଉଛନ୍ତି ଭଗବାନ ଜନାର୍ଦ୍ଦନ। କାରଣ ଭକ୍ତ ମାନଙ୍କୁ ସିଏ ଏ ଅକୁଣ୍ଠିତ ଚିତ୍ତରେ ଦାନ କରନ୍ତି। ସେ ଅନ୍ତର୍ଯାମୀ, ଭକ୍ତର ମନୋଗତ ଭାବକୁ ବୁଝନ୍ତି। ଦୁଃଖ ନାଶନ ପ୍ରଭୁ ପରୁ କରୁଣାମୟ ଭକ୍ତ ବତ୍ସଳ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଭଗବାନ ସମସ୍ତଙ୍କୁ ଏଇଭଳିଆ କରୁଣ ଦୃଷ୍ଟିରେ ଚାହିଁଥାନ୍ତୁ। ତେଣୁ ଭଗବାନ ଅନନ୍ତ କୋଟି ଶ୍ରୀ ରାମଙ୍କ ଚରଣରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ପ୍ରଭୁ କରୁଣା ଦୃଷ୍ଟିରେ ବି ଚାହିଁଥାନ୍ତୁ। ଜୟ ପଚାରି ଶ୍ରୀରାମ। ବୁଝିବୁ ତ ଆପଣ ବହୁତ କିଛି କହିଲେ, ବହୁତ କିଛି ଶୁଣିବା ପାଇଁ ମିଳିଲା, ଶିଖିବା ପାଇଁ ମିଳିଲା। ତ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।